ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଅଭିଯୋଗରେ କଂଗ୍ରେସର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଙ୍କ ନିନ୍ଦା କରିବା ସହ ଏ ବିଷୟରେ କଂଗ୍ରେସ ଭବନଠାରେ ପ୍ରେସ୍ମିଟ୍ ଜରିଆରେ କଂଗ୍ରେସ ଭବନଠାରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସି କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ଅବସରରେ ସେହିଠାରେ କିଛି ଲୋକ ତିରଙ୍ଗା ପତାକାରେ ଖାଦ୍ୟ ପୁଡ଼ିଆ ବୋହିକି ନେବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଯେଉଁମାନେ ଏଭଳି ଘଟଣା ଘଟାଇଛନ୍ତି, ତିରଙ୍ଗା ପତାକାକୁ ଅସମ୍ମାନ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରେସ୍ମିଟ୍ ଜରିଆରେ କୁହାଯାଇଛି। ଏହା ପୁଣି ଗୃହମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କଟକର ଇନ୍ଦୋର ଷ୍ଟାଡିୟମରେ ଘଟିଛି ବୋଲି କଂଗ୍ରେସର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଙ୍କୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭାରତବର୍ଷରେ ଯେଉଁମାନେ ପ୍ରକୃତରେ ତିରଙ୍ଗୀ ପତାକା ଦ୍ୱାରା ଯେତେବେଳେ କଂଗ୍ରେସର ସ୍ୱାଧୀନତା ସଂଗ୍ରାମର ଡାକରା ଦିଆଯାଇଥିଲା, ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନତା ପରେ ତିରଙ୍ଗ ପତାକା ପ୍ରତି ସମ୍ମାନ ଦେଖାଉ ନଥିଲେ, ଆଜି କଂଗ୍ରେସର ଗୋଟେ ବଡ଼ ବିଜୟ ହେଇଛି ଯେ ଭାରତବର୍ଷରେ ସମସ୍ତେ ତିରଙ୍ଗା ଯାତ୍ରା କରିବା ପାଇଁ ଗୋଟେ ଆହ୍ୱାନ ଦିଆଯାଇଛି। ଏହା ହେଉଛି କଂଗ୍ରେସର ସବୁଠାରୁ ବଡ଼ ବିଜୟ ବୋଲି ଆମେ ବିଚାର କରିବା, କାରଣ ଯେଉଁମାନେ ଏଥିସହିତ ସମ୍ପୃକ୍ତ ନଥିଲେ ସେଇମାନେ ତାକୁ ଡାକରା ଦେଇଥିବା ଆପଣମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି। କିନ୍ତୁ ଦୁଃଖର କଥା ହେଉଛି ଭାରତବର୍ଷର ହୋମ୍ ମିନିଷ୍ଟର ଉପସ୍ଥିତ ଅଛନ୍ତି, ଆପଣଙ୍କର ଏଇ ଗତ 8 ତାରିଖ ଦିନ ତିରଙ୍ଗା ପତାକା ବଣ୍ଟାଗଲା ଷ୍ଟାଡିୟମରେ, ଇଣ୍ଡୋର ଷ୍ଟାଡିୟମରେ, ଏବଂ ତିରଙ୍ଗୀ ପତାକାର ବ୍ୟବହାର ଯେପରି ଭାବରେ କରାଗଲା, ଯେମିତି ତାଙ୍କ ଭିତରର ସେଇ ପୁରୁଣା କଥା ସେଇ କିଛି ଲୋକଙ୍କର ତାକୁ ଅମର୍ଯ୍ୟାଦା କରିବା, ସେମିତି ପୂର୍ଣ୍ଣ ମାତ୍ରାରେ ଲୋକଙ୍କ ସାମ୍ନାରେ ତାର ମର୍ଯ୍ୟାଦା ହାନି କରିବା ପାଇଁ କାର୍ଯ୍ୟ ହେଲା।